ଖୁଲ୍ଲା ଲୋୟର ଇନ୍ଦ୍ର ଡ୍ୟାମ୍ର ଗେଟ୍। ନୂଆପଡ଼ା ଜିଲ୍ଲା ତିଖାଲି ଡ୍ୟାମ୍ ଠାନୁ ଇ ବର୍ଷ ପହେଲା ହେଇକରି ଡ୍ୟାମ୍ର ପାଣି ଛଡ଼ାଯାଇଛେ। ପୂଜାପାଠ କଲା ଉତାରୁ ନଅଟା ଗେଟ୍ନୁ ଦୁଇଟା ଗେଟ୍ ଖୋଲାଯାଇଛେ। ଉପର ମୁଡ଼ସା ବନେ ବର୍ଷା ହେଇଥିବାର ଲାଗି ଡ୍ୟାମ୍ନୁ ପାଣି ଛଡ଼ାଯାଇଛେ। ଡ୍ୟାମ୍ ଅଧିକାରୀଙ୍କର ସୂଚନା ହିସାବରେ ଫି ସେକେଣ୍ଡ ଥି 46.29 କ୍ୟୁବିକ୍ ପାଣି ଡ୍ୟାମ୍ ଭିତରକେ ପଶୁଛେ। ଦୁଇଟା ଗେଟ୍ ଦେଇକରି ଏହାଦେ 98 କ୍ୟୁବିକ୍ ମିଟର ପାଣି ନଦୀକେ ଯାଉଛେ। ବୁଧବାର ଦିନର 11 ବଜେ ଡ୍ୟାମ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସଞ୍ଜୀବ ଜ୍ଞାନ ଭତ୍ରା, ସୁପ୍ରିଟେଣ୍ଡେଣ୍ଟ ଯନ୍ତ୍ରୀ ସୌମ୍ୟ ରଞ୍ଜନ ଜୟପୁରିଆ, ନୂଆପଡ଼ା ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ଆର୍ ଖଡ଼ିଆଳ ବିଡ଼ିଓ ବିର୍ସେନ ବେହେରା ଉପସ୍ଥିତ ଥିଲେ। ବୟଡ ପାଣି ସୁନ୍ଦର ନଦୀନେ ଯାଉଛେ। ନଦୀର ତଲମୁଡ଼ସା ଥିବାର ଲୋକମାନଙ୍କୁ ନଦୀ ଖଣିକେ ନାଇଁ ଯିବାର ଲାଗି ମାଇକ୍ ଠିକ୍ ଡାକିକରି ସଚେତନ କରାଯାଉଛେ।